ଗାଇସ୍, ରାଧେ ରାଧେ। ସକାଳୁ ସକାଳୁ ଏଠି ମୁଁ ପଳେଇଥିଲି ଦୀପ୍ତି ଆଉ ଜ୍ୟୋତ୍ସ୍ନାର ରୁମ୍କୁ। ଗଲା ପରେ ସେଠି ଆଜି ଯେହେତୁ ଥିଲା ଜନ୍ମାଷ୍ଟମୀ, ସିଏ ମୋତେ ଏଠି ଟିକେ ତିଲକ ଲଗାଇ ଦେଉଥିଲା। ଲଗାଇ ସାରିଲା ପରେ ସେ ତାର ଠାକୁରଙ୍କ ପାଖରେ କ'ଣ ପୂଜା କଲା। ତାପରେ ଜ୍ୟୋତ୍ସ୍ନା ମ୍ୟାଡ଼ାମ୍ ବି ଗାଧେଇକି ପଳେଇ ଆସିଲେ ଆଉ ସିଏ ତାଙ୍କର ବସିକି 2 ମିନିଟ୍ ଭାଗବତ ପଢ଼ିଲେ। ତାପରେ ଲାଗି ପଡ଼ିଲେ ମୋ ଚର୍ଚ୍ଚାରେ, ମାନେ ରୋଷେଇରେ। ରୋଷେଇ ନ କଲେ ଆମେ ଖାଇବୁ କ'ଣ? ତାପରେ ରୋଷେଇ ସରିଗଲା, ଖାଇବା ପାଇଁ ବସିଗଲୁ। ଆପଣ ଭାବୁଥିବେ ଏମାନେ 2 ଜଣ କ'ଣ ବସିକି ଖାଇଲେ, ଦୀପ୍ତି କୁଆଡ଼େ ଗଲେ? ତା ପାଟିରୁ ହିଁ ଶୁଣି ନିଅନ୍ତୁ ଆପଣମାନେ। ଦେଖିପାରୁଥିବେ, ଏ ଛୁଆମାନେ ତାଙ୍କର ଓଷା ବାର ବ୍ରତ କିଛି ନାହିଁ, ସେ ତାର ଖାଲି ଗିଳି ଯାଉଛନ୍ତି। ଆଉ ମତେ ଦେଖିପାରୁଥିବେ, ମୁଁ ଖାଉନି, ମୋର ଆଜି ଓଷା। ତାପରେ ଟିକେ ଦୀପ୍ତିକୁ ଦେଖି ହେଇକି ଭାବପ୍ରୀତି ବଣ୍ଟନ କରିସାରିଲା ପରେ ବାହାରି ପଡ଼ିଥିଲୁ ଆମେ ଯିବା ପାଇଁ କୋଚିଂ, କାରଣ ବର୍ଷା ବହୁତ ଜୋରରେ ଉଠାଇଥିଲା। ଜଲ୍ଦି ଯାଇକି ପହଞ୍ଚିଗଲୁ। ପହଞ୍ଚିବା ମାତ୍ରକେ ବର୍ଷା ଜୋରରେ ଖାଲି କାଜି ଦେଇଗଲା। ତାପରେ ଆମେ ଆଉ କ'ଣ ରହିବୁ, ଆମେ ଠିଆ ହେଇଗଲୁ ଟିକେ ନାଚିବା ପାଇଁ। କେମିତି ଡ୍ୟାନ୍ସଟା ଲାଗୁଛି ମୋତେ କମେଣ୍ଟରେ ଜଣାଇବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବାଏ।